ମୋର ଦୁଃଖ ହୋଇଅଛି ତୋର ଆରେ କୁରଙ୍ଗୀ ନୟନ ମୋର ମଧୁଦନ ରେ ମଧୁଦନ ମନ ଦୈରାଶି ହୋଇ ଖଟିବ ତୋହର ଚରଣୀ ଆଜି।
अभिशापो। ये विश्व विजय विश्व श्रवण को जानकी दैव अच्छी अभिशाप। मोर जानकी तो सब से चरण ताको पड़ी गोटे खाऊ मरण भय। मयविनी देव अच्छी बनी मास समय बोलो। हाँ, तू देखी
ଘରେ ମୋ ଘଇତା ବସିଛି ମୁଁ ଗଲେ କି ପଖାଳ ଭାତ ଦେବି କୋଉ ଦିନଠୁ ଘଇତା ଗଲୁଣି ଜାଣିନୁ କି ନା ତ ମୁଁ ଜାଣିନି ମୁଁ ଏବେ ପାଞ୍ଚ ଦିନ ହେଲା କରିଛି ହେଲା ହେଲେ ପାଞ୍ଚ ଦିନ କରିଛୁ ଆଇଥିବ ନାଇଁ ନାଇଁ ମୋ ଘରେ ଅଛି ହେଲା ଚାଲେ ମୁଁ ପଖାଳ ବାଢିକି ରଖିଛି ଗଲେ ସେ ଖାଇବ ହେଲା ହଉ ଚାଲ ଆସେ